ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 17 ତାରିଖ, ଅଗଷ୍ଟ ମାସ, ଶନିବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣଙ୍କ ପାଇଁ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କୋଲକାତାରେ ଡକ୍ଟରକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଘଟଣାକୁ ନେଇ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଡକ୍ଟରଙ୍କୁ ନ୍ୟାୟ ଓ ମହିଳା ଡକ୍ଟର ସୁରକ୍ଷା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏସ୍ୟୁସିଆଇ। ଏହା ସହିତ ଆସନ୍ତାକାଲି 24 ଘଣ୍ଟିଆ ଦେଶବ୍ୟାପୀ ଆନ୍ଦୋଳନ ପାଇଁ ଡାକରା ଦେଇଛି ଭାରତୀୟ ଚିକିତ୍ସକ ସଂଘ। ସେପଟେ ଘଟଣାର ତଦନ୍ତ କରୁଛି ସିବିଆଇ। ଏହି ମାମଲାରେ ଚାରି ଜଣ ଡାକ୍ତରଙ୍କୁ ପଚରାଉଚରା କରୁଛି ସିବିଆଇ। ସେପଟେ ଏହି ଘଟଣାରେ ପଶ୍ଚିମବଙ୍ଗ ସରକାରକୁ ଟାର୍ଗେଟ କରିଛି ବିଜେପି। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଗାଙ୍ଗେୟ ପଶ୍ଚିମବଙ୍ଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା 2-3 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 24 ଘଣ୍ଟାରେ ବିସ୍ତୃତ ବର୍ଷା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ଲଘୁଚାପ ପ୍ରଭାବରେ ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, କୋରାପୁଟ, ଦେବଗଡ଼ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଅଛି। ଆସନ୍ତା 20 ତାରିଖ ଯାଏଁ ବର୍ଷା ଲାଗି ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇସ୍ରୋ ପକ୍ଷରୁ ଇଓଏସ୍ 08 ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ସଫଳତାର ସହ ଉତ୍କ୍ଷେପଣ କରିଛି ଆର୍ଥ ଅବଜରଭେସନ ସାଟେଲାଇଟ୍ ଇଓଏସ୍ 08। ଶୁକ୍ରବାର ସକାଳ 9:17 ସମୟରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ଷ୍ଟେସନରୁ ଏହି ଉତ୍କ୍ଷେପଣ କରାଯାଇଅଛି। ଇସ୍ରୋ ନିଜର ନୂଆ ରକେଟ୍ ଜରିଆରେ ସାଟେଲାଇଟ୍ ମହାକାଶକୁ ପଠାଇଅଛି। ଇସ୍ରୋ ଏସ୍ଏସ୍ଏଲ୍ଭି ଡି 3 ରକେଟ୍ ମାଧ୍ୟମରେ ଇଓଏସ୍ 08 ସାଟେଲାଇଟ୍କୁ ମହାକାଶରେ 475 କିଲୋମିଟର ଉଚ୍ଚରେ ଥିବା କକ୍ଷପଥରେ ପହଞ୍ଚାଇଛି। ଇସ୍ରୋର ରକେଟ୍ ମାତ୍ର 15 ମିନିଟ୍ ମଧ୍ୟରେ ଏହି ଅଭିଯାନକୁ ପୂରା କରିଥିଲା। ଉକ୍ତ ରକେଟ୍ରେ ଇଓଏସ୍ 08 ସାଟେଲାଇଟ୍ ସହ ଏସ୍ଆର୍ 08 ନାମକ ଏକ ଡମି ସାଟେଲାଇଟ୍କୁ ମଧ୍ୟ ମହାକାଶକୁ ଛଡ଼ାଯାଇଥିଲା। ଇଓଏସ୍ 08 ସାଟେଲାଇଟ୍କୁ ଇସ୍ରୋ ଦ୍ୱାରା ବିକଶିତ କରାଯାଇଅଛି। ଏହାର ଓଜନ 175 କିଲୋଗ୍ରାମ ରହିଛି। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତ ତିଆରି କଲା ଅତ୍ୟାଧୁନିକ ଡ୍ରୋନ୍, 1000 କିଲୋମିଟର ଯାଏଁ ଉଡ଼ିବ। ଭାରତକୁ ମିଳିଛି ବଡ଼ ସଫଳତା। ଡ୍ରୋନ୍ ନିର୍ମାଣ କ୍ଷେତ୍ରରେ ଭାରତ ଗୋଟିଏ ପାଦ ଆଗକୁ ବଢ଼ି ଏକ ଅତ୍ୟାଧୁନିକ ଡ୍ରୋନ୍ ତିଆରି କରିବାରେ ସଫଳ ହୋଇଛି। ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀ ଦ୍ୱାରା ନିର୍ମିତ ଏହି ଡ୍ରୋନ୍ ଏକ ସମୟରେ 1000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଉଡ଼ିପାରିବ। ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ବେଳେ ଶତ୍ରୁ ରାଷ୍ଟ୍ର ପରସ୍ପରକୁ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ତେଣୁ ଏଭଳି ପରିସ୍ଥିତିରେ ଭାରତର ଏହି ଡ୍ରୋନ୍ ପଡ଼ୋଶୀ ଶତ୍ରୁ ରାଷ୍ଟ୍ରଗୁଡ଼ିକୁ ମୁକାବିଲା କରିବାରେ ଭାରତୀୟ ସେନା ପାଇଁ ଏକ ବିଶେଷ ସହାୟକ ହେବ। ଏହାଦ୍ୱାରା ସେନା ଆହୁରି ଶକ୍ତିଶାଳୀ ହେବ ବୋଲି ଆଶା କରାଯାଉଅଛି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ଡ୍ରୋନ୍ର ନାଁ ହେଉଛି କାମିକାଜେ। ଏହା 30ରୁ 40 କିଲୋଗ୍ରାମ ଓଜନର ଯୁଦ୍ଧାସ୍ତ୍ର ବା ବିସ୍ଫୋରକ ବହନ କରିବାର କ୍ଷମତା ରଖିଛି। ସ୍ୱଳ୍ପ ଦୂରତା ଅଞ୍ଚଳ ମଧ୍ୟରେ ଆକ୍ରମଣ କରିବାରେ ଏହା ସହାୟକ ହେବ। ଜିପିଏସ୍ ବିନା ଏହା ପରିଚାଳିତ ହୋଇପାରିବ। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମମତାକୁ ନାଲି ଆଖି ଦେଖାଇଲେ ବେଙ୍ଗଲ ଆଳୁ ବ୍ୟବସାୟୀ, କହିଲେ ରପ୍ତାନୀ ବନ୍ଦ। ଓଡ଼ିଶାକୁ ଆଳୁ ବନ୍ଦ କରିବା ପରେ ଏବେ ଅଡୁଆରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦିଙ୍କୁ ନାଲି ଆଖି ଦେଖାଉଛନ୍ତି ବେଙ୍ଗଲ ଆଳୁ ବ୍ୟବସାୟୀ। ଓଡ଼ିଶା ପରେ ପଶ୍ଚିମବଙ୍ଗରେ ମଧ୍ୟ ଆଳୁ ସଙ୍କଟ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। କାରଣ ଦିଦିଙ୍କୁ ଆଳୁ ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି ଯେ ଓଡ଼ିଶାକୁ ଆଳୁ ନଦେଲେ ସାରା ଦେଶକୁ ରପ୍ତାନୀ ବନ୍ଦ କରିଦେବୁ। ଦୁଇ ରାଜ୍ୟ ମଧ୍ୟରେ ଆଳୁ ବିବାଦର ଶୀଘ୍ର ସମାଧାନ ନହେଲେ ଦେଶର ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ପଶ୍ଚିମବଙ୍ଗର ସରକାର। ଏନେଇ ବାଙ୍କୁରା ଜିଲ୍ଲାରେ ଅନୁଷ୍ଠିତ ଏକ ବୈଠକରେ ରାଜ୍ୟର 250 ଜଣ ଆଳୁ ବ୍ୟବସାୟୀ ଯୋଗ ଦେଇଥିଲେ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଆଲୋଚନା ସଫଳ ନହେଲେ ରାଜ୍ୟରେ 470 ଶୀତଳ ଭଣ୍ଡାରରେ ଥିବା ଆଳୁ କଢ଼ାଯିବ ନାହିଁ। ତେବେ ଆସନ୍ତୁ, ଆଜିର ଶେଷ ଖବର ଉପରେ ନଜର ପକାଇବା। ଏହି କାରଣରୁ ଦିଲ୍ଲୀପ ଟ୍ରଫି ଖେଳୁନାହାନ୍ତି ରୋହିତ ଆଉ ବିରାଟ, ବିସିସିଆଇ ସ୍ପଷ୍ଟ କଲା କାରଣ। ହଁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 5ରୁ ଖେଳାଯିବ ଦିଲ୍ଲୀପ ଟ୍ରଫି, ଯାହାର ଅନ୍ତିମ ମ୍ୟାଚ୍ 22 ସେପ୍ଟେମ୍ବରରେ ଖେଳାଯିବ। ଦିଲ୍ଲୀପ ଟ୍ରଫି 2024-25 ପ୍ରଥମ ରାଉଣ୍ଡ ପାଇଁ ଚାରୋଟି ସ୍କ୍ୱାଡ୍ ଘୋଷଣା କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ଅନେକ ତାରକା ଖେଳାଳି ନଜର ଆସିବେ, କିନ୍ତୁ ରୋହିତ ଶର୍ମା ଏବଂ ବିରାଟ କୋହଲି ଏହି ଟୁର୍ଣ୍ଣାମେଣ୍ଟରୁ ଦୂରେଇ ରହିବେ। ପୂର୍ବରୁ ଖବର ଆସିଥିଲା ଯେ ଏହି ଦୁଇ ଖେଳାଳି ଦିଲ୍ଲୀପ ଟ୍ରଫିରେ ମଧ୍ୟ ଖେଳିବେ, କିନ୍ତୁ ତାହା ହୋଇନାହିଁ। ଖାଲି ସେତିକି ନୁହେଁ, ଏହି ଦୁଇ ଖେଳାଳି କାହିଁକି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିନାହାନ୍ତି, ତାହା ପଛର କାରଣ ସାମ୍ନାକୁ ଆସିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ନ୍ୟୁଜ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ବୋଲି ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।